ଆପଣମାନେ ଜାଣିଛନ୍ତି କି, ଟ୍ରେନରେ ଚଢ଼ିବା ପୂର୍ବରୁ ଫ୍ଲାଇଟ୍ ମୋଡ଼କୁ ଅନ୍ କରିବା କମ୍ପଲସରି କ'ଣ ପାଇଁ ହେଇଥାଏ? ଯଦି ଫ୍ଲାଇଟ୍ ମୋଡ଼ ଅନ୍ ନ କରାଯାଏ, ତେବେ ପ୍ଲେନ୍ରେ ସେତେବେଳେ କ'ଣ ହୁଏ? ଜାଣିଥିବେ କି, ପ୍ଲେନ୍ରେ ଚଢ଼ିବା ପରେ ଏରୋପ୍ଲେନ୍ ମୋଡ଼ ବା ଏୟାରପ୍ଲେନ୍ ମୋଡ଼ ୟା ଫ୍ଲାଇଟ୍ ମୋଡ଼କୁ ଅନ୍ କରିବାକୁ ପଡ଼େ। ହେଲେ ହେଇପାରେ କି ପ୍ଲେନ୍ରେ କିଛି ଖରାପ ଆସିପାରେ। ବଟ୍ ଏକ୍ଜାକ୍ଟଲି ହୁଏ କ'ଣ? ତ ଶୁଣ, ଫ୍ଲାଇଟ୍ ମୋଡ଼ ଅନ୍ କରିଲେ ଦୁଇଟା ଗ୍ରୁପ୍ ଲୋକଙ୍କୁ ଫାଇଦା ହୁଏ। ତ ପାଇଲଟ୍ ଆଉ ସେକେଣ୍ଡ ଆପଣମାନେ ବା ପାସେଞ୍ଜର। ତ କେମିତି? ତ କ'ଣ ହୁଏ କି, ଯେତେବେଳେ ପ୍ଲେନ୍ ପବନରେ ଟେକ୍ ଅଫ୍ କରେ ନା, ତେବେ ପାଇଲଟ୍ ଯିଏ ଅଛନ୍ତି, ସେ ତଳେ ଥିବା କଣ୍ଟ୍ରୋଲ ଟାୱାରରୁ ସିଗ୍ନାଲ ଆଣ୍ଡ କମ୍ୟୁନିକେସନ୍ ମିଳେ ଆଣ୍ଡ ପ୍ଲେନ୍କୁ ତଳେ ଥିବା କଣ୍ଟ୍ରୋଲ ଟାୱାର ଗାଇଡ଼ କରେ ଆଉ ରେଡ଼ିଓ ଫ୍ରିକ୍ୱେନ୍ସି ଫର୍ମରେ ସେମାନେ କମ୍ୟୁନିକେସନ୍ କରନ୍ତି। ତ ପାଇଲଟ୍ସ ହେଡ଼ଫୋନ୍ ଲଗେଇଥାନ୍ତି ଆଣ୍ଡ ସେମାନେ କଣ୍ଟ୍ରୋଲ ଟାୱାରର ଇନଷ୍ଟ୍ରକ୍ସନକୁ ଶୁଣିପାରନ୍ତି। ଆଉ ଯଦି ପ୍ଲେନ୍ରେ ଥିବା ଜଣେ ଲୋକ ଯଦି ଫୋନ୍ ଅନ୍ କରନ୍ତି, ତ ଫୋନ୍ରେ ଯେଉଁ ସିମ୍ ଥାଏ ନା, ସେ ଟାୱାରକୁ ସ୍କାନ୍ କରେ, ପାଖରେ ଥିବା ଟାୱାରକୁ ସ୍କାନ୍ କରେ। ସ୍କାନିଂ ହୁଏ, ପାଇଲଟ୍ ତଳେ ଥିବା କଣ୍ଟ୍ରୋଲ ଟାୱାର ଭିତରେ ଥିବା ଯେଉଁ କନେକ୍ସନ୍, ତାକୁ ଇଣ୍ଟରଫେୟାର କରେ। ଆଉ ଯେଉଁ ପାଇଲଟ୍ସ ତଳେ କଣ୍ଟ୍ରୋଲ ଟାୱାରରେ ବସିଥିବା ଲୋକ କଥା ବଦଳରେ ତାଙ୍କ ଇୟରଫୋନ୍ରେ ଜି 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 ଏମିତି ଯେଉଁ ଇଣ୍ଟରଫେରେନ୍ସ ସାଉଣ୍ଡ ହୁଏ ନା, ସେଇଭଳି ଶୁଭାଯାଏ। ଆଉ ଯଦି ଭାବିନିଅ ପ୍ଲେନ୍ରେ ସବୁ ଲୋକ ଅନ୍ କରିଦେଲେ ତାଙ୍କ ମୋବାଇଲ ଫୋନ୍, ତ ପାଇଲଟ୍ ହେଡ଼ଫୋନ୍ରେ ଏତେ ଆନୋଇଂ ସାଉଣ୍ଡ ଆସିବ କି ତାଙ୍କୁ ଇନଷ୍ଟ୍ରକ୍ସନ୍ ମିଳିପାରିବ ନାହିଁ। ତାଙ୍କୁ ଜଣା ନଥିବ କି ଆଗରେ ୱେଦର କେମିତି ଥିବ, ଆଗରେ ଫ୍ଲାଇଟ୍ ପାସ୍ କରୁନି ତ, ଆଣ୍ଡ ଅଲ୍ those information ଯାହାକି ତଳୁ କଣ୍ଟ୍ରୋଲ ଟାୱାରରେ ତାଙ୍କୁ ମିଳେ। ବା କଣ୍ଟ୍ରୋଲ ଟାୱାର ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ ପ୍ଲେ ରୋଲ୍ କରୁଥାଏ ଫ୍ଲାଇଟ୍ର ସେଫ୍ଟି ପାଇଁ, କାହିଁକି ନା ସେ ସେଫ୍ ରହୁ ଆଉ ଠିକ୍ ସେ ଉଡ଼ୁ ଆଉ ଠିକ୍ ଡିରେକ୍ସନରେ ଯାଉ। ଅନ୍ ରଖିବା ଫ୍ଲାଇଟ୍ରେ, ତ ଫୋନ୍ କନଷ୍ଟାଣ୍ଟଲି ସିଗ୍ନାଲ ସର୍ଚ୍ଚ କରିବ ଆଉ ଟ୍ରାଏ କରିବ ତଳେ ଥିବା ଆଖପାଖ ଟାୱାର୍ସକୁ। ଆଉ ଏଇଥିରେ ନା ଫୋନ୍ରେ ହିଟିଂ ଆହୁରି ବଢ଼ିଯିବ। ଫୋନ୍ ସବୁବେଳେ କେଉଁଠି ଟାୱାର, କେଉଁଠି ସିଗ୍ନାଲ ସବୁବେଳେ ଖୋଜୁଥାଏ ନା, ମତଲବରେ ବି ବ୍ୟାଟେରୀ ଡ୍ରେନ୍ ହେବ ଆଉ ପାଇଲଟ୍ସ ବି ସିଗ୍ନାଲ ଇଣ୍ଟରଫେରେନ୍ସ ହେବ, ଯାହାକି ସେ ହଇରାଣ ହୁଅନ୍ତି। ଏହି କାରଣ ପାଇଁ ଫ୍ଲାଇଟ୍ରେ ଫ୍ଲାଇଟ୍ ମୋଡ଼ ଅନ୍ କରିବା ଗୋଟେ ରୁଲ୍ ଅଛି ପ୍ଲେନ୍ରେ ଟ୍ରାଭେଲ୍ କରିବା ଟାଇମ୍ରେ, କାହିଁକି ନା ପ୍ଲେନ୍ରେ ଜମାରୁ ସେଫ୍ ରହିବନି ଆଉ ଆପଣଙ୍କ ଫୋନ୍ ବି ବିନା ମତଲବରେ ବ୍ୟାଟେରୀ ଡ୍ରେନ୍ ହେବ। ସେଥିପାଇଁ ସର୍ଟ ଟାଇମ୍ ପାଇଁ ଫ୍ଲାଇଟ୍ ମୋଡ଼ ଅନ୍ କରିବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।